ନମସ୍କାର ଦାଦା, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟ ପ୍ରଶ୍ନ ମୋ ମନ ଉଙ୍କି ମାରିଛି, ଆପଣଙ୍କୁ ପଚାରୁଛି। ହିନ୍ଦୁ ମୁସଲିମ ମାନେ ଆପଣ ଯେମିତି କରୁଛନ୍ତି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ଗୋଟେ ଛୋଟ ପ୍ରଶ୍ନ ଆପଣ କମେଣ୍ଟରେ ଦେବେ ଯେ ହିନ୍ଦୁମାନେ ଗାଈକୁ ପାଳୁଛନ୍ତି, ମୁସଲିମ ମାନେ ତାକୁ ଖାଉଛନ୍ତି। ଯଦି ହିନ୍ଦୁମାନେ ପାଳୁଛନ୍ତି, ତାକୁ ପୁଣି ଅଟକଉଛନ୍ତି ଯାଇ କାହିଁକି? ସହରରେ ତ ଆଉ ନାହାନ୍ତି, ସହରରେ ଆଉ ଗାଈ ନାହାନ୍ତି, ସବୁ ଗାଁରେ ଅଛନ୍ତି। ଯୋଉ ଗାଁରୁ ଆମେ ଜାଣୁ ଭାଗବତ ଟୁଙ୍ଗି, ରାମାୟଣ, ବୁଢ଼ା ବୁଢ଼ୀ, ଆଈ ମା, ଟୁଆଁ ଟୁଇଁ ସବୁ ସେଠୁ ଆରମ୍ଭ। ଯାହାକୁ ଆମେ କହୁ ସହରରେ କିଛି ନାହିଁ ରେ ବାବା, ଗାଁକୁ ଚାଲ ଶିଷ୍ଟାଚାର ଶିଖିବ। ସେଠୁ ଗାଈ ଇମ୍ପୋର୍ଟ ହଉଛି ସହରକୁ, କାରଣ ସହରରେ ତ ନାହାନ୍ତି। ସହରରେ ଗାଈର ପରିମାଣ ସଂଖ୍ୟା ବା ଗାଈର ଉତ୍ପାଦନ ଜିରୋ। ଗ୍ରାମରୁ ସବୁ ଆସିକି ସହରରେ ବିକ୍ରି ହଉଛି। କ୍ଷୀର, ଛେନା, ଦହି, ପୋଡ଼, ଯାହା ବି ଆପଣମାନେ ଜାଣିଛନ୍ତି, ସବୁ ଗାଁରୁ ଆସିକି ଏଠି ବିକ୍ରି ହଉଛି। ତ ମୋର ଗୋଟେ ଛୋଟ କୋଶ୍ଚିନ୍ ଯେ ହିନ୍ଦୁ ଭାଇମାନେ ଯଦି ଗାଈକୁ ବିକୁଛନ୍ତି ଆଉ ମୁସଲିମ ଭାଇମାନେ ଖାଉଛନ୍ତି, ତ ଏଥିରେ ଆପଣଙ୍କ ଆପତ୍ତି କାହିଁ ହଉଛି? ଆପଣ କହିବେ ଏଟା ଭୁଲ କଥା କହିଲେ। ମୁଁ ଭାଇ ଜଣେ ହିନ୍ଦୁ, ମୁଁ ସେ କଥା ମନା କରୁନି ଆପଣଙ୍କୁ। ଆପଣ ନିଜେ ପଚାରନ୍ତୁ ଯେ ଏଇଟା ଠିକ ନା ଭୁଲ। ହିନ୍ଦୁ ଭାଇମାନେ ପାଳୁଛନ୍ତି, ତାଠୁ ପ୍ରଥମେ ଗାଈରୁ କ୍ଷୀର, ଦହି, ସର, ଲହୁଣୀ ସବୁ ଖାଇବେ, ସବୁ କରିବେ। ତାପରେ ଯେତେବେଳେ କାମ ସରିଯିବ, ଯେମିତି ଏବେ କରୁଛନ୍ତି, ସବୁ ବୃଦ୍ଧା ଆଶ୍ରମକୁ ଛାଡୁଛନ୍ତି, ଏମିତି ଗାଈକୁ ବିକିଦେବେ। ଯାହା ପାଖରେ 10ଟା ଗାଈ ଅଛି ନା, ସିଏ କହୁଛି ମୋ ପାଖରେ 10 ଲକ୍ଷ ଟଙ୍କା ଅଛି। କାହିଁକି? ରାତି ରାତି ସେମାନେ ଫୋନ କରିଦେବେ ମିଆଁ ମାନଙ୍କୁ ବା ପଠାଣ ମାନଙ୍କୁ ଫୋନ କରିଦେବେ, ଭାଇ, ମୋର 2ଟା ଗାଈ ଅଛି, ସେଲ୍ ହବ। ସାଙ୍ଗେ ସାଙ୍ଗେ ରାତି ରାତିରେ ତାଙ୍କ ପାଖକୁ ଆସି ପଇସା ପହଞ୍ଚିବ। ମୁଁ ଜାଣିଛି ଆଜ୍ଞା। ଆଉ ଗୋଟେ କଥା କହୁଛି, ଯେଉଁ ଭାଇମାନେ ଗୋ ରକ୍ଷା କରୁଛନ୍ତି, ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଆପଣ ଜାଣିନାହାନ୍ତି। ଦର୍ଶକମାନଙ୍କୁ ମୁଁ କହୁଛି, ଧର 5 ଜଣ 10 ଜଣ ମିଶିକି ଯାଉଛନ୍ତି ଗାଈ ରକ୍ଷା କରିବା ପାଇଁ। ରକ୍ଷା କରିଦେଲେ, ମିଡିଆରେ ତାଙ୍କର ହାଇଲାଇଟ୍ ହେଇଗଲା, ଠିକ ଅଛି। ତାପରେ ତାଙ୍କରି ଅବସ୍ଥା କ'ଣ ହଉଛି ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ପ୍ରାୟତଃ ସେ ଭିତରୁ ଗୋଟେ ଦିଟା କି ମାଡ଼ ଖାଉଛି, କାହାର ଗୋଡ଼ ଫ୍ରାକ୍ଚର ହଉଛି। ମୋ ସାଙ୍ଗମାନଙ୍କର ହେଇଛି। ପର୍ସନାଲି ସେମାନେ ଆଟାକ୍ କରନ୍ତି। ସତ କଥା ଆଜ୍ଞା। ଆପଣଙ୍କର ଖାଦକ ଖାଦ୍ୟ ଭିତରେ ଯଦି ଡିଫରେନ୍ସ ମାନେ କିଛି ରହିବ, ତ ଅଟୋମେଟିକ୍ ଏଟା ହବ। ତ ମୁଁ କହିବା କଥା ଯେ ଯଦି ଆପଣ ରଖୁଛନ୍ତି, ବିକୁଛନ୍ତି କାହିଁକି? ଆପଣ ସେଠି କ୍ଷୀର ରଖନ୍ତୁ, ଛେନା କରନ୍ତୁ, ଯାହା କରିବା କଥା କରନ୍ତୁ। ତାପରେ ବହୁତ ଆଶ୍ରମ ଅଛି, ଗୋ ଆଶ୍ରମକୁ ଆପଣ ଦେଇ ଦିଅନ୍ତୁ। ଆପଣଙ୍କ ମୁସଲିମ ଭାଇମାନଙ୍କୁ ଦଉଛନ୍ତି କାହିଁକି? ସେମାନେ ଖାଉଛନ୍ତି କାହିଁକି? ଦ୍ୱିତୀୟରେ ଆପଣ ଯାଇ ଝଗଡ଼ା କରୁଛନ୍ତି କାହିଁକି? ଏବେ ତ 12 ଜଣ 13 ଜଣ ମୁଁ ଶୁଣିଲି ଯେ ଜେଲ ଯାଇଛନ୍ତି ଗୋରକ୍ଷକ ଭାଇମାନେ। କାହିଁକି ଆପଣ କରୁଛନ୍ତି ସେ କାମ? ନିଜ ଗୋଡରେ ନିଜେ କୁରାଢି ମାରୁଛୁ ଆମେ, ନିଜ କଥା ନିଜେ କହୁଛୁ। ଆପଣ ସେ କାମ କରନ୍ତୁନି। ସହରରେ ଯେତିକି ମୁଁ ଜାଣିଛି, ଗାଈ ତ ନାହାନ୍ତି, ଗୋମାତା ନାହାନ୍ତି, ଯାହା ବି ଅଛନ୍ତି ଅଳ୍ପ ଅଛନ୍ତି। ତ ସେମାନେ ସବୁ ମଗଉଛନ୍ତି ଗାଁରୁ। ମୁଁ ଭିଡ଼ିଓ କରିବା କାରଣ ହେଉଛି, ମୁଁ ରିସେଣ୍ଟ ଏବେ ଗାଁକୁ ଯାଇଥିଲି ଆଜ୍ଞା। ଗାଁରେ ଗାଈ ଫୁଲ, ସେ ଗାଈ ଯାଉଛି କୁଆଡ଼େ? ମୁଁ ଜଣେ ମୁସଲିମ ଭାଇଙ୍କୁ ପଚାରିଲି, ତ ସିଏ ସବୁ ସତ କଥା କହିଲେ। କହିଲେ, ଆଜ୍ଞା ଦେଖନ୍ତୁ, ପାଳୁଛନ୍ତି ସେମାନେ, ଆମେ ଆଣିକି ଆମ ଭୋକ ମେଣ୍ଟାଉଛୁ। ମୁଁ ଆଉ ଚୁପ୍ ରହିଲି, ଅବାକ। ମୁଁ ଦେଖୁଛି ଯେ ମୋ ଭାଇମାନେ ଯଦି ସେ କାମ କରୁଛନ୍ତି, ମୁଁ ଆଉ କ'ଣ କହିବି? ଯୋଉ ହିନ୍ଦୁ ଭାଇମାନେ ଦେଖୁଛନ୍ତି, ଯୋଉମାନେ ବି ଗାଈ ପାଳୁଛନ୍ତି, ଆପଣ ତ ନିଜକୁ ପଚାରିଲେ ଯେ ମୁଁ ତ ଗାଈ ପାଳୁଛି, ମୁଁ ତାଙ୍କୁ ଦଉଛି, ପୁଣି କଥାର ପ୍ରଶ୍ନ କାହିଁ ଉଠଉଛି? ସମସ୍ତେ କମେଣ୍ଟରେ ଟିକେ ଦେବେ, ଏଇଟା ସତ କଥା ନା ମିଛ କଥା? ମୁଁ ଯାହା କହିଲି, ଏଇଟା ମୋ ମନକୁ ଉଙ୍କି ମାରିଲା ଆଜ୍ଞା। ଏଇଟା ମୋ ମନକୁ ଟିକେ ପ୍ରଶ୍ନ କଲା ଯେ ମୁଁ ଜଣେ ହିନ୍ଦୁ ହେଇକି ଏଇ ଭିଡ଼ିଓଟା କାହିଁ କଲି, ଯେ ମୁଁ ଜାଣିବାକୁ ଚାହୁଁଛି। ଦର୍ଶକମାନେ କୁହନ୍ତୁ, ଏଇଟା କେତେ ଦୂର ସତ କଥା? ହିନ୍ଦୁ ଭାଇ ଜଣେ ଗୋକୁ ପାଳୁଛି ବା ଗୋମାତାକୁ ପାଳୁଛନ୍ତି, ଭାଇ ଭଉଣୀମାନେ ପାଳୁଛନ୍ତି, ତାକୁ ନେଇକି ମୁସଲିମକୁ ବିକୁଛନ୍ତି। କ'ଣ ପାଇଁ ବିକୁଛନ୍ତି? କ୍ଷୀର ପାଇଁ ନା ଛେନା ପାଇଁ? ତାକୁ ବିକିବା କାରଣ କ'ଣ? ତା କାରଣ ଯାହାତି ଆପଣମାନେ ଜାଣିଛନ୍ତି। ଯଦି ବା ତାକୁ ବିକୁଛ ତମେ, ପୁଣି ବାଟରେ ଅଟକୁଛ ଯାଇ କ'ଣ ପାଇଁ? ଯେମିତି ଗଞ୍ଜେଇ ବେପାର ହୁଏ, ମଣ୍ଡିରୁ ବାହାରିଲା, ବାଟରେ ପୋଲିସକୁ କହିଦେବେ, ଆଜ୍ଞା, ଏଇ ଜିନିଷ ଯାଉଛି, ଅଟକେଇ ଦିଅନ୍ତୁ। ଆଉ ସେଇଭଳିଆ ବେପାର ଆପଣ କରୁଛନ୍ତି କାହିଁକି? ଆପଣ କ୍ଷୀର ଖାଆନ୍ତୁ, ଦହି ଖାଆନ୍ତୁ, ଛେନା ଖାଆନ୍ତୁ। ଯଦି ଆପଣଙ୍କ ଟାଇମ୍ ମିଳୁଛି ବା ଆପଣଙ୍କୁ ଯଦି କିଛି ଅସୁବିଧା ହେଉଛି, ଆପଣ ଦେଇଦିଅନ୍ତୁ ନା। ଗୋରୁ ସେବା ଅଛି, ବହୁତ ଅଛି ଗୋରୁ ଇଏ ପାଇଁ, ଦେଇଦିଅନ୍ତୁ। ନିଜ ଭୁଲ ନିଜେ କରନ୍ତୁନି ଆଜ୍ଞା। ନିଜ ଭୁଲ ନିଜେ କରୁଛନ୍ତି, ଲାଷ୍ଟକୁ ଦୋଷ ଦଉଛନ୍ତି ଯେ ମୁସଲିମ ମାନେ ସବୁ କାମ କଲେ। ଆଉ ଯେ ମୁସଲିମ ଭାଇମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଟିକେ କମେଣ୍ଟ କରିବେ ଯେ ଜଣେଇବେ ଯେ ମୁଁ ଯୋଉ କଥାଟା କହିଲି ଯେ ଠିକ ନା ଭୁଲ। ମୁଁ ଏକ ତଥ୍ୟଟା ଗୋଟେ ଗାଁରୁ ଯାଇକି ନେଇକି ଆସିଲା ପରେ ଭିଡ଼ିଓଟା କଲି, ନହେଲେ ମୁଁ ଆଗରୁ କହୁନଥିଲି। ରହିଲି, ଦେଖା ହବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।